ଭଲ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଜି ଡେଟ୍ ହେଉଛେ ସେପ୍ଟେମ୍ବର 1 ତାରିଖ, ଯେନ୍ଟାକି ଆମର ନୂଆଖାଇ। ଆଉ ଆଜି ଟାଇମ୍ ହେଲାନ 8:30 ବଜିଲାନ। ଆଉ ଇହାଦେ ଦେଖ ମୋର ମାମା କାଁ କରୁଛେ ଯେ, ଏଇଟା ଦେଖ ମୋର ମାମା କି ମାନେ ପୂଜା କରବାର୍ ଲାଗି ଏଇଟା ସବୁ ସଫା କରୁଛି ନା ଗୋ। ସେମାନେ ସବୁ ମୋର ବଡ ମା ମାନେ ସେମାନେ ସବୁ ରାନ୍ଧୁଛନ୍। କେଁ ଫଟୋ ଦେଇଛୁ ଦେଖାଲ? ନାରାୟଣ ଫଟୋ, ନାରାୟଣ ଫଟୋ ଦେଇଛନ୍। ଆଉ ମୋର ମା ଘରେ 4 ବଜେନୁ ଉଠିକରି ସେମାନେ ରନ୍ଧାରୁନି କରୁଛନ୍, ବଡ ମା ଆଉ ମା। ଆଉ ମୁଇଁ ଇଟା ଜଷ୍ଟ ଗାଧି କରି ଯାଇଛେ, 10-15 ମିନିଟ୍ ହେଇଛି, ନାସ୍ତା ନୁହେଁ ଖାଇତେ। ତ ଚାଲ ସିଧା ନାସ୍ତା ଖାଇମା। ଏଇଟା ଦେଖୁନ୍ ସକାଳ ନାସ୍ତା ଥିଲା ପକୁଡ଼ି ଆଉ ଖଟା ଟାଇପ୍ର କାଣା ଥିଲା। ମୁଇଁ ତ ପକୁଡ଼ି ନେଇ ଖାଏ, ମୁଇଁ ବରା ଖାଇଲି। ଆଉ ଇଆଡ଼େ ଦେଖୁନ୍ ଝାକର, ଯେନ୍ଟାକି ସକାଳୁ ସକାଳୁ ଇଟା ପଲେଇ ଆସିଲିନ ନୂଆ ଧାନ ଦେବାର୍ ଲାଗି। ଆଉ ଆମନୁ ମାନେ କି ନି ଟିକେ ଖେଡ଼େ କି 2 ଖେଡ଼ ନୂଆ ଧାନ ଦେସନ୍, ବାକି ସବୁ ଆମେ ନିଜେ ହିଁ ରଖିଥିସୁଁ। ଏଇଟା ଦେଖୁନ୍ ମୋର ବଡ଼ ମା ନୂଆ ଧାନ ହିଟଉଛି, ସବୁ ଧାନ ମାନେ ହେଟା କାଣା ବସିଛି, କ୍ଷୀରି ତରକାରୀ। ଏଇଟା ଦେଖ ମୋର ସାନ ବେଗି କାଣା ବାଟି ଥିଲା, ବାଟି ସାରିଲାନ। କାଁ କରୁଛୁ ଗୋବି? ଖଲି କରୁଛେ ଗୋ, ଖଲି ଟିପୁଛେ, ଖଲି କରୁଛେ। ଖାଇବାର ଲାଗି? ଖାଇବାର ଲାଗି। ଏଇଟା କେଁ ପତର? କୁରେ ପତର, କୁରେ ପତର ଖାଇସନ୍। ହଁ, ଗଲା ଥର ମୋର ସେ ନୂଆଖାଇ ଭିଡ଼ିଓରେ ଇ ମୋର ଭାଇ ଆସିଥିଲେ, ଇଥର ଟିକେ ଦେଖ ଇଆଡ଼କେ ଟିକେ ଦେଖୁ। ହାଏ ଟିକେ କର, ହାଏ କେନ୍ତା ଅଛ ବୋଲ। ହଁ, ଆରେ ଥର କେନ୍ତା କହିଥିଲେ କହିମି, ଏ ନନି କେନ୍ତା ଅଛ ରେ ବୋଲୁଥିଲେ। କାଣା କରୁଛୁ ଭାଇ? ଏଇଟା ଏଇଟା ଆମ ତରକାରୀ, ଏଇଟା ଗୋଟେ ତରକାରୀ। ପୁରୀ ପୁରା ବେଲି ବୁଲା ସାରିଲୁ, ତାର୍ପରେ ମୁଇଁ ଇଟା ଫାଷ୍ଟ ମୁଇଁ ପୁରୀ ଖାଇଲି କେନ୍ତା ଲାଗୁଛେ ବୋଲିକରି ଦେଖ। ଚାର୍ପଟ୍ ଆଣିଛେ ଆଉ ତରକାରୀ ଟିକେ ଆଣିଛେ। ଏଡ଼ିଟିଂ କଲାବେଲେ ନା ମୋର ଗର୍ ପୁରା ବହୁତ ବସିଯାଇଛେ, ସେଥିଲାଗି କିଛି କହି ନା ପାର୍ବାର୍ ଏଇଟା। ବାକି ପୁରୀଟା ପୁରା ମସ୍ତ ଲାଗୁଥିଲା, ମୁଇଁ ତ ଯେନ୍ତା କରି ଖାଉଛେ ଯେ ନା କହନ। ଏଇଟା ଦେଖୁନ୍ ଆମର ପୂଜା ଷ୍ଟାର୍ଟ ହେଇଗଲାନ, ମାନେ ସେ ଲକ୍ଷ୍ମୀ ପୂଜା ନା କରସନ୍ କେ, ମହାଲକ୍ଷ୍ମୀ ଯେନ୍ ବସାସନ୍ ଇଟା ଆମର ପୂଜା କରାଯାଉଛି। ଆଉ ଯେନ୍ ଘରର ମହାପୁରମାନେ ଅଛନ୍ ତାକୁ ବି ପୂଜା କରାଯାଏସି। ଇଟା ଘରର ମେନ୍ ଦେବତା, ପହଲା ପୂଜା କରାଗଲା, ତାର୍ପରେ ଘରର ବାକି ଯେନ୍ ମହାପୁରମାନେ ଅଛନ୍ ତାହାକୁ ପୂଜା କରାଗଲା। ଘରର ଯେ ବଡ଼ ହେ ସେମାନେ ପୂଜା କରସନ୍। ତାର୍ପରେ ଏଇଟା ତୁଳସୀ ଚଉଁଡ଼ାକେ ପୂଜା କରାଯାଏସି। ଆମର ପୂଜାପୂଜିଟା ସବୁ ସରିଗଲା, ଆଉ ଏହାଦେ ଆମେ ସବୁ ବସିକରି ଖାଇମୁ ନୂଆ କୁଡ଼ା। ତାର୍ପରେ ନୂଆ କୁଡ଼ା ଖାଇସାରିଲା ପରେ ସମୁ ଜାହାର କରିମୁ, ତାପରେ ଫିର୍ ଭାତ ତୁନ ଜାଣା ଆଇଟମ୍ କରାହେଇଛି ସେଇଟା ମାନେ ଖାଇମୁ। ଆଉ ଏବେ ଜଷ୍ଟ ଏଇଟା ନୂଆ କୁଡ଼ା ଖାଇସାରିଲୁ, ଆଉ ଏଠାନେ ଟିକେ ଲାଇଟ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଟିକେ ଟିକେ ନ ସୁଟ୍ କରିଛେ ଆଉ ଆପଣମାନଙ୍କୁ ଦେଖଉଛେ। ନୂଆ କୁଡ଼ା ଖାଇସାରିଲା ପରେ ତାପରେ ଆମେ ଭାତ ତୁନ ଖାଇମୁ, ଆଉ ଇହାଦେ ଆମେ ଇଟା ଭାତ ଖାଇବାର୍ ଲାଗି ବସିଲୁନ। ଗୋଟେ ସାଇଡ଼୍ରେ ବାପାମାନେ ଆଉ ଦାଦାମାନେ ବସିଛନ୍, ଆଉ ଆଉ ଗୋଟେ ସାଇଡ଼୍ରେ ମୋର ମା ମାନେ ଆଉ ଆମେ ବୁହାଇ ମାନେ ଜିତିଥିଲୁ, ସେମାନେ ବସି କାହାଣା କରାହେଇଥିଲା ମାନେ ଭାତ ତରକାରୀ ଦେଲ ଆଉ ଖଟା ଆଉ କ'ଣ ଏନ୍ତା କରାହେଇଥିଲା ଆଉ ଚିପ୍ସ
सबके मोर तरफ रु आ मोर बड़मार तरफ रु नुआखे जुहार जे मा समली खे जुहार जे कोसन जे मा समली भले था सुख शांति सब बेले आसु पाठ भी सब बेले आसु ए तार परे इटा अमर पोडार संकु जुहार करी सैलु तार परे इटा जो छु आमे मोर मामू घर माने मोर मां के जेन माने झी करी कर रखी दिले से माने गांटा का थिनो तो आमे आरे खुल के जाऊ छु आ इटा देख खून मते मोर माई जेंटा से माने गोड धुचन माने गोड धुइसो ना भांजी मांकू तो इटा गोड गुडा धुआ होची आ देखुन इनु भी टिके लाइट कम आसुतला सेथि लागि सब झिलमिलावा ही आ मोर फेस कैमरा टा कित्ते बढ़िया है यार मोर बैक कैमरा पूरा केनता ही आसी जैसे काना करमा को हेंते करी चलावा लागि पड़वा गुटे जिनिस आपण मा को बेहंता लागुतबा मते तो हंता लागसी के गुटे मनु छोड़ जदी मते जुहार करले मते केंदा लागसी कमी मे बड़ हे गलि न बागी लागसी मते तो नुआखे दिन बहुत टी छुआ जुहार करसन मते लेज भी लागसी काना कहेमी बोली करी माने केबे कहारी न हंता जुहार ने छिनी थबो पहला टाइम छिनबो वाले टिके लाई लागसी आ काना कहेमी इटा होसन मोर मामू आओ इमाने एंता कर गोड़ धोइबे माने मते भी गोड़ धोइसन आओ मोर भाई के भी गोड़ धोइसन आओ इतार परे ना मोर मामू घर बाटे हिनी कांगा माठुल फोटा हेबा तो सेटा भी मी आपन मांको वीडियो रे देखे नेमी हला आदे हमर माठिया फोटा स्टार्ट हेला नो ई बाटे ही होचे चलो सीधा माठिया फोटा मी आपन मांको देखो जोहर हो भाई जोहर हो घर को टिके भी किन किन आगे गलती थी बेले मत माफ कर देवे आओ ई वीडियो टाइम।